ଆଜି ଟେଡି ଟେରେ ଏଡି ଗିଫ୍ଟ ଦେଲା ପରେ ପ୍ରିୟା ବହୁତ ଖୁସି ହେଇଗଲେ। ବହୁତ ବଢ଼ିଆ ଲାଗୁଛି। ଆଇ ଲାଇକ୍ ଇଟ୍। ବହୁତ ସୁନ୍ଦରିଆ ଟେଡି। କାଲି 11 ଫେବୃଆରୀ ମାନେ ପ୍ରମିସ୍ ଡେ। ପ୍ରମିସ୍ ଡେରେ କାଲି ପ୍ରେମକୁ ପ୍ରମିସ୍ କରିବାକୁ କହିବି ଯେ ସେ ମୋର ହାତ କେବେ ବି ଛାଡ଼ିବେନି। ସେ ସବୁଦିନ ମୋର ହେଇକି ରହିବେ। ସେ ମୋତେ କେବେ ବି ଧୋକା ଦେବେ ନାହିଁ।